ଶୁଣୁ ଶୁଣୁ କୁଆଡ଼େ ଯାଇଥିଲୁ ସକାଳୁ ତୁ? ସକାଳେ ମୁଁ ଠାକୁରଙ୍କ ପାଖକୁ ଯାଇଥିଲି, ଏବେ ଆସିଲି, ଏବେ ଆମେ କରୁଛୁ ଏଠି। ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ବ୍ଲଗ କରୁଛି। ଏବେ ଆମେ ବ୍ଲଗ କରିବା ଘର, ଏଇଠି ଆମ ଘର ଦେଖନ୍ତୁ। ତାପରେ ଟୋଟାଲି ଆମ ଘର, ଏଇଟା ମୋ ପୋଷ୍ଟର ଲଗାଯାଇଛି। ତାପରେ ଏଇଟା ଆମ ଘର ପୁରା ବଡଟା ଦେଖନ୍ତୁ। ଏକଡେ ଗୋଟେ ରୁମ୍, ଏକଡେ ମୋ ଜେଜେମା ଶୁଅନ୍ତି ଏ ଘରେ। ତାପରେ ଆମର ଏକଡେ ସବୁ ଆମ ଘର, ଏଠି ଫ୍ରିଜ, ଏଠି ହାତ ଧୋଇବା ପାଇଁ ଜାଗା। ତାପରେ ଏଠି ଆମର ଟିଭି ଆମର, ତାପରେ ଏଗୁଡା ସବୁ ଆମର ଇଏ ଆଉ। ତାପରେ ଏଇଟା ଆମ ଷ୍ଟୋର ରୁମ୍। ଇଏ ଠାକୁର ଟିକେ ଟିକେ କୋଉଠି ରହୁଛନ୍ତି, ଖାଲି ହାତୀ ରହିଛନ୍ତି। ଆଉ ଏଠି ସବୁ ଆମ ଛାତଟା, ଏଇଠି ଆମ ଠାକୁର ଘର ଦେଖନ୍ତୁ। ଦେଖନ୍ତୁ ଏଇଠି ଆମ ଜଗନ୍ନାଥ ସବୁ ରହିଛନ୍ତି, ଠାକୁରଙ୍କ ଘର। ତାପରେ ଏଇଟା ମୋ ଭାଇଙ୍କ ରୁମ୍, ଏଠି ଏସି ଲାଗିଛି ଗୋଟେ, ଏଇଠି ସବୁ ରହୁଛନ୍ତି। ଆମେ ଏଇଠି ଡମ୍ବଲ୍ସ 4ଟା ଅଛି ଡମ୍ବଲ୍ସ ଦେଖନ୍ତୁ, ଏଗୁଡା ସବୁ ରହିଛି। ତାପରେ ଏଇଠି ମୋ ଭାଇ ଏଇଠି କ୍ଷେତ କାମ କରୁଛନ୍ତି। ଏଇଠି ଆମ କ୍ଷେତ, ଏଇଠି ଦେଖନ୍ତୁ ଏଇଠି କାମ କରୁଛନ୍ତି। ଆମ ବାଛୁରୀ ଏଠି ଅଛନ୍ତି, ଏଇଠି ଧଳି ଦେଖନ୍ତୁ, ଧଳିକୁ ଏବେ ପୁରା ମୁହଁଟା ମାରୁଛି। ଦେଖ, ଆଉ ଦାନା ଦବା ଏବେ। ସବୁବେଳେ ସିଏ ନଡା ଖାଏ କେବଳ, ଏଇଠି ଏବେ ଅଛି। ଦେଖନ୍ତୁ କେମିତି ଖାଇଦଉଛି ସବୁ ଯାକ ଟାଣିକି, ଜବରଦସ୍ତି କଲେ ବି ସେ ଟାଣିକି ଖାଉଛି। କେମିତି ଆଉଁସ ହଉଛି ଦେଖନ୍ତୁ। ଧଲି ଏଇଠି ଦେଖ, ଏଇଠି ଖୁସେଇଲେ ଏଇଠି ହବ ଶାଗ ହେଲା। ଆମେ ଏଇ ମଝିଟା ଖୋଳୁଛୁ। अरे ये ड्रम रे उधर दे ड्रम। देखिलो हाउ शूटिंग से तो एबे ये कोन गाय गाय पस जाई बा एठी कोसिला साग उठबा हैला कि कोन उनिया कोसिला कोसिला उसिला कोला उसिला माटी पूरा झुरझुरा हो गले है कि झुरझुरा हो गले लुणा हम माटी पूरा झुरझुरा हम है कि झुरझुरा है बुणा हम शाग एठी शाग बुणा हम एठी पुदीना बुणिया देखो ये पुदीना ये लगे कलरा ये लगे कलरा है कि कलरा ये पुदीना लगे ये कौन लगे पालक पालक लगे ये बरगुड़ी
ଆଣିକିରି ଲଗେଇଦେବୁ ସିଏ ଏଠି ସାରୁ ଆଉ ନା ସାରୁଟା ବଢିଆ ଆଉ ଏଇଠି ଲାଗିବ ଧନିଆ ଏଠି ଧନିଆ ଲାଗିବ ହୁଁ ଏଇଠି ଧନିଆ ଲାଗିବ ଏବେ ଅପରାଜିତା ଫୁଲ ହେଇଥିଲା ଜାଣିଲୁ ଗାଈ ପଶିକିରି ମାନେ ଏଯାଏଁ ଲଟା ଲାଗି ଯାଇଥିଲା ଧଳା ଧଳା ଅପରାଜିତା ଗାଈ ପଶି ସବୁ ଖାଇ ଦେଇଛି କ'ଣ କରିବା ମନ୍ଦାର ଗଛ ବି ଖାଇ ଦେଇଛି ଗେଣ୍ଡୁ ଗଛ ଦେଖା ହେ ଦେଖ ଏଠି ଗେଣ୍ଡୁ ଗଛ ପୁରା ଛିଡ଼ି ଯାଇଛି ଗେଣ୍ଡୁ ଗଛ ଲଗେଇଥିଲି କାଲି ଗାଈ ପଶିଲେ ଖାଇଲା ଏ ଗେଣ୍ଡୁ ଗଛ ଲଗେଇଥିଲି କାଲି ଗାଈ ପଶିକି ଏ ସବୁ ମରିଯାଇଛି ଏ ମରିଯାଇଛି ସେ ମରିଯାଇଛି ସବୁ ମାନେ ଅଗ ଛିଣ୍ଡି ଯାଇଛି ଗାଈ ଆଉ ଖୋଜ ପକେଇଛି ଏଡେ ଉଠି ଯାଅ ଭିଡିଓ ଚାଲିଛି ଥାଉ ଜେଜ ଦେଖିବେନି ସେଥିରେ ଏଟା ଭିଡିଓ ଏଇଠି ମୋ ଜେଜ ଅଛନ୍ତି ଓହୋ ଏଥିରେ ଲଗେଇ ଦେଇଛି ହଁ ଏଠି ପାଣି ଦେଇଦେଲେ ସେ ବଞ୍ଚିଯିବ ଏଇଠି ମୋ ନନା ଇଏ ଗଛ ଲଗଉଛନ୍ତି ଗାଈ ପଶି ଚାପି ଦେଇଥିଲା ଗୋଡରେ ଠିକ ମାନେ କୋଉ ଇଏ ହୁଏନି ଗଛ ଲାଗିଗଲା ଲାଗିଲା ପରେ ଗାଈ ପଶିଲା ହେଲା ତା ଆଗକୁ ଗାଈ ପଶୁନଥିଲା ନା ଖାଉନଥିଲା କିଛି କରୁନଥିଲା ରାତିରେ ପଶିଲେ ତ ସବୁ ଖାଇ ଦେଇଥାନ୍ତା ଏବେ ଦେଖନ୍ତୁ ଏବେ ସବୁ ବଢିଆ ଏବେ ପାଣି ଟିକେ ଟିକେ ଦିଆହବ ସେଇ ଗଛକୁ ଟିକେ ଟିକେ ପାଣି ଦିଆହବ ହଁ ଅନ୍ ଅଛି ସେଠି ପାଣି ଦିଆହଉଛି କୁସୁମ ଗନ୍ଧି ହେଲା ଏଇଟା କୁସୁମ ଗେଣ୍ଡୁ ହେଲା କନ୍ୟାରୀ ଏବେ ହେଇ ମନ୍ଦାର କଡ ବି ଖାଇଦେଇଛି ମନ୍ଦାର କଡ ବି ଏଇଠି ଖାଇ ଦେଇଛି ଦିଟା କଡ ବଢିଆ ବଢିଆ କଡ ହେଇଛି ହେଲା ଏଇଠି ବାଇଗଣ ଖାଇ ଦେଇଛି ବା ବାଇଗଣ ବି ଖାଇଦେଇଛି ସବୁ ଖାଇଦେଇଛି ସେ ବାଇଗଣ ବି ଅଧା ଖାଇ ଦେଇଛି ସେ ଗାଈଟା ବେଶୀ ହଉଛି ବାଇଗଣଟା ଦେଖେଇଦେ ବାଇଗଣ ହେଇଛି ଦିଟା ଦେଖେଇଦେ ଯାଇକି ଏଇଠି ବାଇଗଣ ଦେଖନ୍ତୁ ହଁ ବାଇଗଣ ସେଇଠି ଗୋଟେ ଲଟକା ହେଇଛି ଏଇଠି ତାପରେ ଆଉଟେ ଏଇଠି ଗୋଟେ ଫୁଲ ଉଠିଛି ତାପରେ ଏଠି ସାରୁ ଆଉ ଏଠି ଆଉ ସେଇଠି ଗୋଟେ ହେଇଛି ଏଇଠି ଦେଖନ୍ତୁ ତାପରେ ଏଇଠି ଗୋଟେ ଜହ୍ନି ହେଇଛି ଛୋଟଟା ସେଇଠି ଦେଖନ୍ତୁ ହେଇ ସେଇଠି ଦେଖନ୍ତୁ ଜହ୍ନି ଗୋଟେ ଆଉ ଥରେ ଖୋଦା ହଉଛି ଚାଲିଛି ତାପରେ ଏଇଠି ଗୋଟେ ଜହ୍ନିଟା ଲଗା ହେଇଛି ଦିଟା ଖଣ୍ଡେ ଲାଗିଥିଲା ଏଇଠି ଗୋଟେ କୁନିଟା ହେଇଛି ଏଇଠି ତାପରେ ସେଇଠି ଗୋଟେ ହେଇଛି କେତେ ଜୋର ଫୁଟୁଛି ରେ ବହୁତ ଜୋର କାଲି କଲର ଆସିଲେ ଏଇଟା କଲର ସବୁ ହେଲା ଓହୋ କାରଣ ପହର ଦିନ ହେଲା କ'ଣ କହିଲୁ କୁମାର ପୂର୍ଣ୍ଣିମା ଆଜି ଯଦି ନ କରିବୁ ତ ଫିର କାଲି ରଙ୍ଗ ଦିଆହବ ଭାଇମାନଙ୍କୁ ଜଣେଇ ଦେ ସିଆଡ଼େ କ୍ୟାମେରାରେ ଭାଇମାନଙ୍କୁ କହିଦେବି ଭାଇମାନେ କାଲି ପହରଦିନ କୁମାର ପୂର୍ଣ୍ଣିମା ଆଜିଠାରୁ ଆମେ ସଫା କରୁଛୁ ଏଟାକୁ ଆମ ଚଉରାକୁ କୋଉ କଲର ଦିଆବ ଏଇଟା ବ୍ଲୁ କଲର ଦିଆହବ ବ୍ଲୁ ନା ଗ୍ରୀନ ଦିଆବ କ'ଣ ଦେବା କହ
ଗ୍ରୀନ ରେ ଦବା ଭଲ ହବ। ହେଲେ ଯିବା ମଙ୍ଗୁଲି ଯିବା ରଙ୍ଗ ନେଇକି ଆସିବା ଆଣିକିରି ଦେବା ଆଉ ହେଲା। ଏପଟ ବ୍ଲୁ ସେପଟ କ'ଣ କଳା ଏକଡ ଗ୍ରୀନ ରଖିଆ। ଏକଡେ ବ୍ଲୁ ଏକଡେ ଗ୍ରୀନ ଏକଡେ ବ୍ଲୁ ସେକଡେ ଗ୍ରୀନ। ବାପ ଚାରି କଡ଼ ତୁ ଦବୁ ତ କଲର ଏଇଥର ନେବି ପାଣି ପୂଜା କରିବେ ନାନୀ ଘରିକା ହେଲା କି କାମ କରିବା ଆମେ ନା କି। ହଁ କ'ଣ ଲାଭ କହିଲ ଏଥିରେ। ସେଇଆ ଝିଅ ପିଲାଙ୍କର ପୂଜା ଆମେ ଦେଖିଲା ବେଳକୁ ସଫା କରିବା ସବୁ କାମ କରିବା। ଏଇଟା ତ ବଢିଆ କଥା। କେମିତି କଥା ନୂଆ ଡ୍ରେସ୍ ବି ତାଙ୍କର ନା। ହଁ ଆମର କୋଉ ଡ୍ରେସ୍ ଅଛି ନା କ'ଣ ଅଛି। ନା ଆମର କିଛି ଡ୍ରେସ୍ ନାହିଁ ତ ଶେଷ ଆମେ ସବୁ କର୍ମ କରାହେବାକୁ ପଡୁଛି ଆଉ ନା। ହଁ ହଉ ଆଉ କ'ଣ ଖବର କହ। ଆଉ କ'ଣ ଖବର ହବ ଆଉ ଭାଇ ମାନେ ଏମିତି ତ ସଫା କରୁଛୁ ଆଉ। ଏମିତି ଆମ ଦିନ ଗଲାଣି ଆଉ ନାଇଁ। ସଫା କରି କରି ଦିନ ଗଲାଣି ଏମିତି ଘଷି ଦିନ ଗଲାଣି ଆଜି। ତୁ ତ କାଲି ଭୁବନେଶ୍ୱର ପଳେଇବୁ ପୁଣି ଦେଖେଇବ କେମିତି କ'ଣ କିଏ ପୁଣି ବ୍ଲକ୍ରେ କେମିତି ଆଉ କାଲିର ବ୍ଲକ୍ କେମିତି ହବ। କାଲି ମୁଁ ସନ୍ଧ୍ୟା ବେଳକୁ ଯିବି। ପହନ କେମିତି ବ୍ଲକ୍ ହବ ପୁଣି ପହନ ଦରକାର ନାହିଁ। ମୁଁ ଯାଇ ସେଠି କରିଦେଇ ଆସିବି ଆଉ। ହେଲେ ସକାଳୁ ଉଠି ପଳେଇବି ସେଠି ତମର ଗୋଟେ ଫୋନ୍ ଅଛି ସେଥିରେ ତ ସୁଟିଂ କରି ଛାଡ଼ିଦେବୁ ମୋ ପାଖକୁ ଆଉ ହେଲା କି। ଛାଡ଼ିଦେଲେ ମୁଁ ସେଠି ସୁଟିଂ ଛାଡ଼ିଦେବି ଆଉ। ହଉ କାଲି କଲର ହେଲେ ପୁଣି ଦେଖିବା କଲରଟା କେମିତି ଦିଶୁଛି ଆଉ। କାଲି କଲର ହବ ଆଉ କାଲି କଲର ହେଇସାରିଲା ପରେ କେମିତିଆ ଦେଖା ହେଉଛନ୍ତି ଚଉରା କାଲି ଆମେ ସେଇଟା ବ୍ଲଗ୍ କରିକି ଦେଖେଇବୁ। କହିଦେ ଭାଇ ମାନେ ଜୟ ଜଗନ୍ନାଥ। ଏବେ ଆମ ଭିଡ଼ିଓ ସଇଲା ଏବେ ଆମେ ଷ୍ଟପ୍ କରୁଛୁ।